ଶୁଣନ୍ତୁ, ମୋହନ ମାଝି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ତାଙ୍କର ଗୋଟିଏ ସ୍ଲୋଗାନ ହେଲା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର। ତେଣୁ ସିଏ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ପ୍ରତିପାଦିତ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ପ୍ରଥମ ଦିନଠୁ ଆରମ୍ଭ କରିଲେ। ଲୋକଙ୍କୁ ଭେଟିଲେ, ତାଙ୍କୁ ଦେଖିବେ ପ୍ରତ୍ୟେକ ଦିନ ଅତିଥି ଭବନରେ, ରାଜ୍ୟ ଅତିଥି ଭବନରେ ହଜାର ହଜାର ଲୋକ ଆସିକି ଫୁଲତୋଡ଼ା ଦେଇକରି, ଅବଶ୍ୟ ସେଇଟା ସୌଜନ୍ୟମୂଳକ ସାକ୍ଷାତକାର, ସେହି ସାକ୍ଷାତକାର ସହିତ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟିବାର କୌଣସି ଇଏ ନାହିଁ, ସଂଯୋଗ ନାହିଁ। କାରଣ କ'ଣ ହେଉଛି, ନୂଆ ଜଣେ କିଏ ମୁଖ୍ୟମନ୍ତ୍ରୀ ହେଲେ କି ନୂଆ ପ୍ରଧାନମନ୍ତ୍ରୀ ହେଲେ, ନୂଆ ମନ୍ତ୍ରୀ ହେଲେ, ଲୋକ ତାଙ୍କୁ ଆସିବେ, ସବୁ ବର୍ଗର ଲୋକ ଆସିକି ଶୁଭେଚ୍ଛା ଜଣେଇବେ, ଏଇଟା ତ ସ୍ୱାଭାବିକ, ଏଇଟା ଚିରାଚରିତ ପ୍ରକ୍ରିୟା। ୟା ସହିତ ଲୋକଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଯୋଡ଼ା ଯାଇପାରିବ ନାହିଁ। ଲୋକଙ୍କୁ ଭେଟିବାର ପ୍ରକ୍ରିୟା କାଲି ଆରମ୍ଭ କଲେ ସେ ମୁଖ୍ୟମନ୍ତ୍ରୀ, ଯେଉଁ କହିଥିଲେ ଅତୀତରେ, ସେ କହିଥିଲେ ଯେ ମୁଁ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖେ ଲୋକଙ୍କୁ ଭେଟିବି, 2 ଘଣ୍ଟା ଲେଖେ ଲୋକଙ୍କୁ ଭେଟିକି ତାଙ୍କ ଗ୍ରିଭାନ୍ସ ଶୁଣିବି, ସେ କହିଥିଲେ। ଆଉ ଗୋଟେ ସୂଚନା ଦିଆଗଲା ମୁଖ୍ୟମନ୍ତ୍ରୀ, ସରି, ସାଧାରଣ ଅଭିଯୋଗ ବିଭାଗ, ପେନ୍ସନ୍ ବିଭାଗ ତରଫରୁ, ଯେ ମୁଖ୍ୟମନ୍ତ୍ରୀ ସୋମବାର ଦିନ ଲୋକଙ୍କୁ ଅଭିଯୋଗ ଶୁଣାଣି କରିବେ। ଯାହା ହଉ, ଏତେ ବର୍ଷ ପରେ 2008 ବୋଧେ ଲାଷ୍ଟ 2008 ମସିହା ପରେ ବୋଧେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବସିଲେ, ଲୋକଙ୍କ ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇକରି ବସିଲେ, ଲୋକଙ୍କ ସୁଖ ଦୁଃଖ ଶୁଣିଲେ। ସୁନ୍ଦର କଥା, ଭଲ, ଅତି ସୁନ୍ଦର କଥା ଏଇଟା। କାଲି ବି କୁହାଯାଉଛି 5000 ପାଖାପାଖି ଅଭିଯୋଗ କାଲି ଶୁଣିଛନ୍ତି। ଆଶା କରିବା, ଯେଉଁ 5000 ପାଖାପାଖି ଅଭିଯୋଗକାରୀ ଆସିଥିଲେ, ସେହି 5000 ଅଭିଯୋଗକାରୀଙ୍କର ଅଭିଯୋଗକୁ ଯୁଦ୍ଧକାଳୀନ ଭିତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୂରଣ କରାଯିବ। କାରଣ ଦେଖନ୍ତୁ, ଲୋକ ବ୍ଲକ ପ୍ରଶାସନରୁ ପ୍ରତାଡ଼ିତ ହେଲେ ଜିଲ୍ଲା ପ୍ରଶାସନ ପାଖକୁ ଯାଏ, ଜିଲ୍ଲା ପ୍ରଶାସନରୁ ପ୍ରତାଡ଼ିତ ହେଲେ ଆଉ ଗୋଟେ କେଉଁଠିକି ଯାଏ, ସର୍ବଶେଷ ପ୍ରତାରଣାର ଯଦି କେଉଁଠି ଆଶ୍ୱସ୍ତି ପାଇବ ବୋଲି ସେ ଭାବିଥିବ, ସେ ହେଉ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ତ ଆଉ କେହି ନାହାନ୍ତି ନା ରାଜ୍ୟ ପ୍ରଶାସନରେ, ତେଣୁ ସିଏ ଶେଷ ଆଶା ଟିକକ ନେଇକରି, ଯିଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛି, ସିଏ ଶେଷ ଆଶା ଟିକକ ନେଇକି ଆସୁଛି। ତାଙ୍କର ଜେନୁଇନ୍ ଯଦି ନ୍ୟାୟୋଚିତ, ଯଦି ତାଙ୍କ ପ୍ରତି ଅନ୍ୟାୟ ହେଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେମାନଙ୍କୁ ତ୍ୱରିତ ନ୍ୟାୟ ମିଳିଲେ ନିହାତି ଭାବରେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଡାକରା ଦେଇଛନ୍ତି, ସ୍ଲୋଗାନ ଦେଇଛନ୍ତି, ଲୋକଙ୍କ ସରକାର ବୋଲି ଯେଉଁ ସ୍ଲୋଗାନ ଦେଇଛନ୍ତି, ସେ ସ୍ଲୋଗାନର ସାର୍ଥକତା ରହିବ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ମୁଁ କୃତଜ୍ଞତା ଜଣାଉଛି, ଭଲ କଥା ଏଇଟା। ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କର ଗୁହାରି ଶୁଣୁଛନ୍ତି, ୟାଠୁ କିଛି ବଡ଼ କଥା ନୁହଁ। କିନ୍ତୁ ଗୁହାରିଗୁଡ଼ିକ ଯଦି ଗ୍ରହଣୀୟ ହେଇକରି ତା ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ, ଦେଖିବେ ଜଣେ ଭଦ୍ର ମହିଳା ଆସିଥିଲେ, ତାଙ୍କର କ'ଣ, ତାଙ୍କ ପ୍ରତି କ'ଣ ସବୁ ଅତ୍ୟାଚାର, ତାଙ୍କୁ କ'ଣ ନିର୍ଯାତନା ଦିଆହେଉଛି, ବୟସ୍କ ମହିଳା ଜଣେ, ତାଙ୍କୁ ଯଦି ଆପଣ ଏବେ ତୁରନ୍ତ ନ୍ୟାୟ ନ ଦେଇପାରିବେ, ବିଳମ୍ବିତ ନ୍ୟାୟ ତାଙ୍କ ପାଇଁ, ତାଙ୍କ ଜୀବନ ହୁଏତ କେଉଁ, ସେ କେଉଁ ମୁହୂର୍ତ୍ତରେ କାହାର ଜୀବନ ଚାଲିଯାଇପାରେ, ତେଣୁ ବିଳମ୍ବିତ ନ୍ୟାୟର ମାନେ କିଛି ନାହିଁ। ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଏଡ୍। ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ, ଆଉ ଜିଲ୍ଲା ପ୍ରଶାସନ ଯେମିତି ପ୍ରଲମ୍ବିତ କରିକିରି ଗୋଟେ ଗୋଟେ ଘଟଣାକୁ, ଗୋଟେ ଗୋଟେ ମାମଲାକୁ ଲମ୍ବେଇକି ରଖୁଛି, ସେମିତି ନ ରଖିକିରି ଶେଷ ଆଶା ଟିକକ ନେଇ ଲୋକ ତାଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କୁ ଆସିଛନ୍ତି। ଏଇଠୁ ସେମାନେ ତ୍ୱରିତ ନ୍ୟାୟ ପାଇବେ, ନ୍ୟାୟ ପାଇବେ ଖାଲି ନୁହଁ, ତ୍ୱରିତ ନ୍ୟାୟ ପାଇବେ। 99% କାହିଁକି କାଲି ମୁଖ୍ୟମନ୍ତ୍ରୀ କହିବେ, 100% ହଉ, ଯଦି ଜେନୁଇନ୍ କାରଣକୁ ଆସିଛନ୍ତି, ଯଦି ପ୍ରକୃତ ସେମାନଙ୍କ ନିୟମ ନେଇକି ଆସିଛନ୍ତି, ପ୍ରକୃତ ନ୍ୟାୟ ପାଇବା ପାଇଁ ଯୋଗ୍ୟ ସେମାନେ, 100% ନ୍ୟାୟ ବି ପ୍ରଦାନ କରାଯାଉ ଓ ଜଲ୍ଦି ନ୍ୟାୟ ପ୍ରଦାନ କରାଯାଉ। ମୁଖ୍ୟମନ୍ତ୍ରୀଙ୍କର ଲୋକ ପ୍ରଶଂସା କରିବେ, ଲୋକ ଗ୍ରହଣ କରିବେ ଯେ ଇଏ ପ୍ରକୃତରେ, ବାସ୍ତବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ।